କଥା ଜାଣିଛୁ ଏ ଯୋଉ ରାମ ବାବୁ ସ୍ତ୍ରୀ ନା ଗୋଟେ ପୁଅ ସହିତ କଥା ହେବାର ମୁଁ ନିଜ କାନରେ ଶୁଣିଛି। ଛାଡ଼ ସେ କଥା, ଆମର କ'ଣ ଯାଉଛି? ଯିଏ ଯାହା କରୁ ଆମର କ'ଣ ଅଛି? ଯାହାର କେତେ ଯାଏ ଆସେ ଆମର କ'ଣ ଅଛି? ଆଲୋ ଗୋଟେ କଥା କହିବି, ମୁଁ ଗୋଟେ କଥା ଜାଣିଛି। ଆଲୋ କ'ଣ ଜାଣିଛୁ? ଆଲୋ କହବନୁ, ଆଲୋ କହବନୁ ମୋତେ। ରାମ ବାବୁ ଝିଅ ବା ଆମ ପୁଅ ସହିତ କଥା ହଉଛି, କ'ଣ ଗୋଟେ କରିବି କହିଲୁ? କ'ଣ ଗୋଟେ କହ, ମୁଁ କ'ଣ ଗୋଟେ କରିବି କହ। କ'ଣ ଗୋଟେ ଏମିତି କଥା ଗୋଟେ କହ, ସେ ଯେମିତି ଦୁହିଁଙ୍କର ମୁଁ ଗୋଟେ କଥାବାର୍ତ୍ତା ସେମିତି ବନ୍ଦ କରିଦେବି। ତୁ ଗୋଟେ କହ ଗୋଟେ କଥା। ତୁ ଗୋଟେ କାମ କରିବୁ ଲୋ ନାନୀ, ତୋ ପୁଅକୁ ନା ସଦାବେଳେ ଗୋଟେ କାମ ଦେ। ଆଉ ସେ ପୁଅକୁ ତୁ ସଦାବେଳେ ବିଜି ରଖ, ଯେମିତି ସେ ଝିଅ ସହିତ ଯେମିତି ନ କଥା ହେଇପାରିବ। ତୁ ଏମିତି ଗୋଟେ କାମ ଦେ ଯେମିତି ସଦାବେଳେ ବିଜି ରହିବ। ହଉ ଲୋ ନାନୀ, ଦେଖିବା କୋଉ ଗୋଟେ ପୁଅକୁ ମୋର କାମ ଦବା। ହେଲେ ମୋ ପୁଅ କ'ଣ ଶୁଣୁଛି? ସେ ଜମା ଶୁଣିବାର ପିଲା ନୁହଁ। ଆଉ ମୁଁ କ'ଣ କରିବି କହିଲୁ ତୁ ନାନୀ? ତୁ ନିଜେ କହ। ତୁ ତ ଦେଖୁଛୁ ନାନୀ, ସେ ସଦାବେଳେ ଦୁଷ୍ଟାମି ହେଉଛି, ଚଗଲାମି ହେଉଛି, ହେଲେ ଜମା ଶୁଣୁନି ମୋ କଥା। ହଉ ଲୋ ନାନୀ, ତୁ ଯେତେବେଳେ କହିଲୁ ମୁଁ ଦେଖିବା ଏ ବିଷୟରେ କିଛି ଚେଷ୍ଟା କରିବି, କେମିତି କ'ଣ କରିବି ମୋ ପୁଅକୁ ବନ୍ଦ କରିବି ଆଉ ଭଲ ବାଟକୁ ଆଣିବି ଆଉ। ହ୍ୟାଲୋ ନାନୀ, ମୁଁ କ'ଣ କରିବି କହିଲୁ ନାନୀ? ଆଜିକାଲି ଯେଉଁ ମୋବାଇଲ ବାହାରିଲାଣି ନା, ପିଲା ସବୁ ସେ ମୋବାଇଲରେ ସବୁ କରିଦେଉଛନ୍ତି। ଆଉ ଯାହା ମେସେଜ୍ ହ୍ୱାଟ୍ସଆପ୍ ଫେସବୁକ୍ ସବୁ ତ ସେଇଥିରେ କରିଦେଉଛନ୍ତି। ଆଉ ମୁଁ କ'ଣ କରିବି କହିଲୁ? ତୁ ଗୋଟେ କାମ କରିବୁ, ତୋ ପୁଅକୁ ଛୋଟ ମୋବାଇଲ ଦେଇଦେ, ସେଇଥିରେ ସବୁ କାମ ହେଇଯିବ। ଆଲୋ ନାନୀ, ସେମିତି ଯଦି ନ ହେଉଛି ତୁ ଗୋଟେ କାମ କରିବୁ, ସେ ଝିଅ ସହିତ ନା ତୋ ପୁଅ ବିଷୟରେ ଭଲସେ କଥା ହ। ହଉ ଲୋ ନାନୀ, ମୁଁ କଥା ହେବି ଟିକେ, ଆଉ କ'ଣ କରିବି। ଆଉ ଗୋଟେ କଥା ମନେ ରଖ ନାନୀ, ଆଉ ଗୋଟେ କଥା ହେଉଛି ନା, ତୋ ପୁଅ ବିଷୟରେ ଯେତେକ ସବୁ ଖରାପ କାମ ଯେତେକ ସବୁ ଅଛି ନା, ସେ ଝିଅ ନାଁରେ ଝିଅକୁ ସବୁ ସେ କଥା କହ, ଯେମିତି ସେ ଘୃଣା କରିବ ତୋ ପୁଅ। ଘୃଣା ଘୃଣା ଘୃଣା। ହଉ ଲୋ ନାନୀ, ମୁଁ ତ ଚେଷ୍ଟା କରିବି, ଆଉ କ'ଣ କରିବି। ଆଉ ଗୋଟେ କଥା ନାନୀ, ମୁଁ ବୁଝିପାରୁନି, ଆମର ଯେଉଁ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ କ'ଣ କେମିତି କ'ଣ କରିକି କହିବା, ସେ କିନ୍ତୁ ବୁଝିବେ ସବୁ। ତାଙ୍କ ପାଇଁ କିଛି ଉପଦେଶ ଆମେ ଦେବା, ଦେଖିକି ଯେମିତି ଆମ ଭିଉଅର୍ସ ଖୁସି ହେବେ। ତାଙ୍କ ପାଇଁ ଗୋଟେ କଥା ହେଉଛି ଯେ ଆମ ଚ୍ୟାନେଲକୁ ଲାइକ୍, ଚ୍ୟାନେଲକୁ ସବସ୍କ୍ରାइब और ଚ୍ୟାନେଲକୁ ସେୟାର ଜରୁର କରିବେ। और ଆମର ଏଇ ଭିଡ଼ିଓକୁ ଭଲ ନିଜ କାମରେ ଲଗେଇବେ, ତାହେଲେ ସେ ସକ୍ସେସ୍ ହିଁ ପାଇବେ।